তুমি ବି ଆସିଥିଲ ହଁ ମୁଁ ରାତି 2ଟା 2:30 ବେଳେ ଘରକୁ ଯାଇଛି ଏଇ ସମୟରେ କିନ୍ତୁ ଆମେ କରିବା କରିନଥିଲା ମୁଁ କହୁଛି ପୁରା କାଲି ରାତିରୁ ମୁଁ ଖବର ପାଇଥିଲି ଆମର ଫାୟାର ବାଲା ପୁରା ରାତି ସାରା ମାନେ ଇଏ କରୁଛନ୍ତି ଏଇ ଉଠାନି ଦେଖ ଛିଡ଼ା ହେଲେ ଦେଖ ଘର ଦେଖ କଣ ଅଛି ଏଗୁଡ଼ା ସବୁ ଘର ସବୁ ଘର କିସ କରିଛି ରେ ବାତ୍ରି ପବନଟା ଆମେ ସିନା ପକ୍କା ଘରେ ରହିକି ମାନେ ଯେମିତି ନିଆଁ ଲଗେଇ ଦେଇଛନ୍ତି ଭାଇ ଖବର ନାହିଁ କିଛି ନାହିଁ ଆଜବେଷ୍ଟର ଉପରେ ଗୋଟେ ଲୋକ ଇଏ ହେଇଥିଲା ଆମେ ଆଇଲା ପରେ ବାହାରିଛି ସେ ତାକୁ ତୁଟି ଦେଇଥିଲା ତୁଟି କିସ ହେଇଯିବ ଭାଇ ଦେହ ସାରା ପୁରା ମାନେ ଗୋଟେ ଘର ବାକି ଅଛି ଦେଖ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଯେ ଟେମ୍ପୁଟା ଦେଖ ମୁଁ ବି ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି ଟେମ୍ପୁଟା ଦେଖିବ ତାର ଏଇ ଗୋଟେ କୋଉଟା ଦେଖ ଏଇ ଗୋଟେ ଗୋଡ଼ ଭାଙ୍ଗିଛି ହାତ ଭାଙ୍ଗିଛି ମୁଣ୍ଡ ଫାଟିଗଲା ଦେଖୁନ ମା ରାତି ସାରା ସେମାନେ ତାହେଲେ କ'ଣ କରୁଥିବେ ରାତି ସାରା ହେଇ ସ୍କୁଲରେ ନେଇକି ଛାଡ଼ିଲେ ପୁରା ଯେତିକି ଭଲ ଲୋକକୁ ସ୍କୁଲରେ ଛାଡ଼ିଲେ ଆଉ ପେସେଣ୍ଟକୁ ସବୁ ମେଡ଼ିକାଲ ବିଲ୍ ଏ କି ଦରିଦ୍ର ଟାଇପ୍ ହେଇଛି ଗଛ ଆଜ୍ଞା ହୁଳଟା ତ ଅଛି ଅଛି ଏଟା ଦେଖ ଭାଇ ଦେଖ ବିରାଟ ବଡ଼ ହୁଳ ପଡ଼ିଛି ସେମିତି ହେଇଛି ଏବେ ବି ହୁଳ ଅଛି এইটা এপটে পড়লা কি କହିଦିଅ ଟିକେ ତୁମ କଥା ଶୁଣିବେ ଟିକେ କହିଦିଅ ବୁଝିଲ ନା କୁହ କଥା ହୁଅ ଟିକେ କଥା ହୁଅ ଟିକେ ଟିକେ କଥା ହୁଅ ତୁମ କଥା ଟିକେ ଶୁଣିବେ କୁହ ଦେଖା ତାପରେ କିସ କରିବ ଟିକେ କଥା ହୁଅ ରେ ତମେ କୁହ କଥା ହୁଅ କିସ କହୁଛନ୍ତି କୁହ ଟିକେ ଭିଡ଼ିଓ କରୁଛନ୍ତି ଗାଡ଼ି ଆସି ନିର୍ଦ୍ଦୟ ବୋଧ ହେଇଯାଉଛି